ରଶ୍ମିକା ମନ୍ଦନା ଏବଂ ବିଜୟ ଦେବରକୋଣ୍ଡା ଇଣ୍ଡଷ୍ଟ୍ରିର ସବୁଠାରୁ ଚର୍ଚ୍ଚିତ ଦମ୍ପତିଙ୍କ ମଧ୍ୟରୁ ଜଣେ। ଆଜିକାଲି ସୋସିଆଲ ମିଡ଼ିଆ ସେମାନଙ୍କ ବିବାହ ଖବରରେ ମସଗୁଲ। କିଛି ଦିନ ପୂର୍ବରୁ ସେମାନଙ୍କ ବିବାହ ନିମନ୍ତ୍ରଣ ପତ୍ର ଭାଇରାଲ ହୋଇଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ମଧ୍ୟ ଏହି ଗୁଜବ ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସ୍ପଷ୍ଟ ଭାବରେ କହିବାକୁ ଗଲେ ଉଭୟ ଏପର୍ଯ୍ୟନ୍ତ ଏସବୁ ଗୁଜବକୁ ନିଶ୍ଚିତ କରିନାହାନ୍ତି। ଏହି ସମୟରେ ବିଜୟ ଏବଂ ରଶ୍ମିକାଙ୍କ ବିବାହ ବିଷୟରେ ଅପଡେଟ୍ ଲଗାତାର ଆସୁଛି। ସମ୍ପ୍ରତି ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓରେ ବିଜୟ ଦେବରକୋଣ୍ଡାଙ୍କ ଘରକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜାଯାଇଛି। ସମଗ୍ର ଘର ଆଲୋକିତ ହୋଇଛି ଏବଂ ପରିବେଶ ସ୍ପଷ୍ଟ ଭାବରେ ଦେଖାଯାଉଛି। କୁହାଯାଉଛି ଯେ ବିଜୟ ଏବଂ ରଶ୍ମିକାଙ୍କ ବିବାହ ପାଇଁ ପ୍ରସ୍ତୁତି ଜୋରଦାରରେ ଚାଲିଛି। ଏହି ସମୟରେ ରଶ୍ମିକା ଏବଂ ବିଜୟଙ୍କୁ ହାଇଦ୍ରାବାଦ ବିମାନବନ୍ଦରରେ ମଧ୍ୟ ଦେଖିବାକୁ ମିଳିଛି, ଯାହା ସେମାନଙ୍କ ବିବାହର ଗୁଜବକୁ ଆହୁରି ଖାରକ କରିଦେଇଛି। ବିଜୟ ଏବଂ ରଶ୍ମିକାଙ୍କ ବିବାହ ଫେବୃଆରୀ 26ରେ ସ୍ଥିର ହୋଇଥିବା ଜଣାପଡ଼ିଛି। ଉଭୟଙ୍କୁ ସମ୍ପ୍ରତି ହାଇଦ୍ରାବାଦର ବିମାନବନ୍ଦରରେ ଦେଖିବାକୁ ମିଳିଥିଲା। ସେମାନେ ମୁମ୍ବାଇରୁ ହାଇଦ୍ରାବାଦ ପୃଥକ ଭାବରେ ପହଞ୍ଚିଥିଲେ। ରଶ୍ମିକାଙ୍କୁ ଏକ ସରଳ କୁର୍ତ୍ତା ସେଟ୍ରେ ଦେଖିବାକୁ ମିଳିଥିଲା, ଯେତେବେଳେ କି ବିଜୟଙ୍କ ଲୁକ୍ ବହୁତ ଭିନ୍ନ ଦେଖାଯାଉଥିଲା। ପୂର୍ବରୁ ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକାଙ୍କ ବିବାହ ନିମନ୍ତ୍ରଣ ପତ୍ର ଭାଇରାଲ ହୋଇଥିଲା। ରିପୋର୍ଟ ଅନୁସାରେ 26 ଫେବୃଆରୀ 2026ରେ ଉଦୟପୁରରେ ଏକ ଛୋଟ ସମାବେଶରେ ଅନୁଷ୍ଠିତ ହେବ। କେବଳ ପରିବାର ସଦସ୍ୟ ଏବଂ ନିକଟତମ ବନ୍ଧୁମାନେ ଉପସ୍ଥିତ ରହିବେ। ବିବାହରେ କୌଣସି ଫୋନ୍ କିମ୍ବା କ୍ୟାମେରା ଅନୁମତି ଦିଆଯିବ ନାହିଁ। ଏହା ସହିତ 4 ମାର୍ଚ୍ଚ 2026ରେ ହାଇଦ୍ରାବାଦରେ ଏକ ଭବ୍ୟ ବିବାହ ରିସେପ୍ସନ୍ ଅନୁଷ୍ଠିତ ହେବ, ଯେଉଁଥିରେ ଫିଲ୍ମ ଶିଳ୍ପର ବ୍ୟକ୍ତିମାନେ ଯୋଗ ଦେବେ। ଯଦି ଆପଣମାନେ ଭାରତରେ ଜନ୍ମଗ୍ରହଣ କରି ନିଜକୁ ଗର୍ବ ଅନୁଭବ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।